ରାଜ୍ୟର 10ଟି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ କ୍ରମରେ କଳାହାଣ୍ଡି ଜିଲ୍ଲା କଲ୍ଲାମୁଣ୍ଡା ବ୍ଲକରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଲ୍ଲାମୁଣ୍ଡା ବ୍ଲକ ପାଇଁ 2,40,00,000 ଟଙ୍କା ବ୍ୟୟରେ 139ଟି ପ୍ରକଳ୍ପକୁ ମଞ୍ଜୁରୀ କରିଥିଲେ। କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଭୂପିନ୍ଦର ସିଂ, ସ୍ଥାନୀୟ ବିଧାୟକ ଦନେଶ୍ୱର ମାଝୀ, ବିଧାୟକ ଅନାମ ନାୟକ, ବଳଭଦ୍ର ମାଝୀ, ଜିଲ୍ଲାପାଳ ରାୱାଲିପରା ହର୍ଷଦ, ବିଡ଼ିଓ କିଶୋର ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ମଞ୍ଜୁରୀ କାର୍ଯ୍ୟକ୍ରମ ପାଇଁ ବ୍ଲକ ଅଧ୍ୟକ୍ଷ ଅମୃତା ସାହୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଧନ୍ୟବାଦ ଦେଇଥିଲେ। କଲ୍ଲାମୁଣ୍ଡାରୁ ହିରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଖଲିଆପାଲି ଗାଁ ସ୍ୱପ୍ନେଶ୍ୱର ଗୋଷ୍ଠୀ କେନ୍ଦ୍ର 2,00,000, ଖଲିଆପାଲି ହରିହର ଗୋଷ୍ଠୀ କେନ୍ଦ୍ର 2,00,000, ଫୁଟି ଗାଁ ପୁରୁଣାପଡ଼ା ଗୋଷ୍ଠୀ କେନ୍ଦ୍ର।